ନମସ୍କାର, ମୁଁ ଋତୁପର୍ଣ୍ଣା ପଣ୍ଡା। ଆଜି ଏକଲବ୍ୟ ସାଇଟେସନ୍ ଆୱାର୍ଡରେ ସମ୍ମାନିତ ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ପ୍ରାଉଡ୍ ଫିଲ୍ କରୁଛି। ଆଶା କରୁଛି ଆଗାମୀ ଦିନରେ ଆହୁରି କଠିନ ପରିଶ୍ରମ କରି ମୁଁ ମୋର ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିବି। ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ପ୍ରାକ୍ଟିସ୍ କରୁଛି। ହୋପ୍ଫୁଲି କୋଭିଡ୍ ସିଚୁଏସନ୍ରୁ ସବୁକିଛି ନର୍ମାଲ୍ ହୋଇଯିବା ପରେ ମୁଁ ମୋର ଟୁର୍ଣ୍ଣାମେଣ୍ଟକୁ ଫେରିବି ଆଉ ସେଠାରେ ଭଲ ପ୍ରଦର୍ଶନ କରି ମୋର ରାଜ୍ୟ ଏବଂ ଦେଶ ପାଇଁ ମେଡାଲ୍ ଜିତିବା ପାଇଁ ପୁରା ପ୍ରଚେଷ୍ଟା କରିବି। ଆପଣମାନଙ୍କର ବ୍ଲେସିଂସ୍ ପାଇଁ ବହୁତ ବହୁତ ଧନ୍ୟବାଦ।